ମିଳୁନି ମୁନ୍ଦାଏ ଶୁଦ୍ଧ ପାଣି। ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଆଦିବାସୀ। ଆଦିବାସୀ ଅଧିଷ୍ଠିତ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବିଜାପୁର ପଞ୍ଚାୟତରେ ପିଇବା ପାଣିର ଉତ୍କଟ ଚିତ୍ର। ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ଲୋକଙ୍କୁ ପାନୀୟ ଜଳର ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ସରକାରଙ୍କ ତରଫରୁ ନିର୍ମାଣ ହୋଇଛି ଦୁଇ ଦୁଇଟି ପାଣି ଟାଙ୍କି, କିନ୍ତୁ ଆସୁନି ଲୋକଙ୍କ କାମରେ। କେବଳ ବସୁଧା ଯୋଜନା ମାଧ୍ୟମରେ ନିର୍ମାଣ କରାଯାଇଥିବା ପାଣି ଟାଙ୍କି ଅଚଳ ହୋଇ ପଡ଼ିରହିଛି ତାହା ନୁହେଁ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତଥା ଆଇଟିଡିଏ ମାଧ୍ୟମରେ କରାଯାଇଥିବା ପାଣି ଟାଙ୍କି ମଧ୍ୟ ଅଚଳ। ଏହି ସମସ୍ୟା କେବଳ ଚନ୍ଦ୍ରପୁର ବ୍ଲକରେ ନୁହେଁ, ମୁନିଗୁଡ଼ା ବ୍ଲକ ଲିଠିଗୁଡ଼ା ଗ୍ରାମବାସୀଙ୍କ ସମାନ ସମସ୍ୟା। ପାଣି ଟାଙ୍କି ଅଚଳ ହୋଇଥିବାରୁ ସ୍କୁଲ ବାରଣ୍ଡାରେ ଥିବା ନଳକୂପ ହିଁ ଏକମାତ୍ର ସାହା। ପାଣି ପାଇଁ ବହୁତ ଅସୁବିଧା ହେଉଛି, ଆଉ ବଡ଼ ଟାଙ୍କିଟା ବସିଲାଣି ସିନା ସେଥିରେ କିଛି ପାଣିରେ ଆମକୁ ସୁବିଧା ପାଇପାରୁନୁ। ଆଉ ଏଇଠି ଯେଉଁ ଗୋଟେ ଅଛି ସେଇଟା ସୋଲାର ଦ୍ୱାରା, ସେଇଟା କେତେବେଳେ ପାଣି ଆସୁଛି ତ କେତେବେଳେ ଆସୁନି। ଆମର ଗାଁ ବାସିନ୍ଦା ହେଉଛି 200 ଘର ପ୍ରାୟ, ପାଣି ପାଇଁ ସବୁବେଳେ ଗହଳିକା, ଆଉ କେତେବେଳେ ପାଣି ଆସୁଛି କେତେବେଳେ ଆସୁନି। ଯଦି ନ ଆସିଲା ମାନେ ଆମେ ଇଆଡ଼େ ସିଆଡ଼େ ଯାଇକିରି ପାଣି ଆଣିକି ବ୍ୟବହାର କରୁଛୁ ବୋଲା କଥା ଅଭିଯୋଗ କରୁଛୁ, ତଥାପି କେତେ ଅଭିଯୋଗ କଲେ ବି ଆମକୁ ଭାରି କେହି ଶୁଣୁନାହାନ୍ତି। ଆମ ଗାଁକୁ ହେଉଛି 2 ମାସ ପାଣି ସାର ନାହିଁ, ସେ ଆଜ୍ଞା କହିଲେ ପାଣି ସାର ବୋଲିକିନା ସେ କହୁଛନ୍ତି ନାଇଁ, ଏକ ବାଟ ପଡ଼ିଯାଇଛି, ଏଇଟା ପଡ଼ିଯାଉଛି, ସେଟା ପଡ଼ିଯାଉଛି ବୋଲିକିନା କହୁଛନ୍ତି। ଆଉ ଏଇଟା ସ୍କୁଲ ବାଉଣ୍ଡର ଅଛି, ସ୍କୁଲ ବାଉଣ୍ଡର ଏଇ ନାହିଁ ବୋଲିକିନା ଆମେ ପାଣି ସବୁ ନେଉଛୁ। ଏଠି ଆମକୁ ଦରକାର ପାଇପ୍ ସପ୍ଲାଇ ତ ଦେଇଛନ୍ତି ଆଜ୍ଞା, ଆଉ ସେ ପାଇପ୍ରେ ଏବେ ସପ୍ଲାଇ କରିବାର ଅଛି। ତାଙ୍କେ ଗୋଟେ ମାସ ଛାଡ଼ିଲେ, ଗୋଟେ ମାସ ଛାଡ଼ିକିନା ସେଟା ନାଇଁକି ଏବେ ବନ୍ଦ କରିଦେଲେ ଆମେ କେତେ ହଇରାଣରେ ବଞ୍ଚୁଛୁ। ଏନେଇ ବ୍ଲକ କାର୍ଯ୍ୟାଳୟ ଅଧିକାରୀ ଗ୍ରାମ୍ୟ ଜଳ ଓ ପରିମଳ ଅଧିକାରୀଙ୍କୁ ଅଭିଯୋଗ ଜଣାଇବା ପରେ ମଧ୍ୟ ମିଳିନି କୌଣସି ସହଯୋଗ। ସେପଟେ ମୁନିଗୁଡ଼ା ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ପଚାରିବାରୁ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ସଫେଇ ଦେଇଛନ୍ତି। ସେଥିପାଇଁ ଆମର ଟୋଟାଲ ଲିଫ୍ଟର ହାଉସ ହୋଲ୍ଡ ଅଛନ୍ତି 230 କାମ ଚାଲିଛି ସେ, କିନ୍ତୁ ୱାଟର ସପ୍ଲାଏ ବନ୍ଦ ହେଇନି। ୱାଟର ସପ୍ଲାଏ ସାମୂହିକ ଭାବରେ 2-3 ଦିନ ପାଇଁ ଯେଉଁ ସ୍ଲୁଇସ୍ ବଲ୍ ଗୋଟେ ରିପେୟାର କରୁଥିଲା ସେଥିପାଇଁ ବନ୍ଦ ଥାଇପାରେ, କିନ୍ତୁ 2 ମାସ ବନ୍ଦ ହେଲା ଏଇଟା ମିଛ କଥା। ଯେତେ ଶୀଘ୍ର ଆମର 230 ହାଉସ ହୋଲ୍ଡ କନେକ୍ସନ୍ ଆମର ଚାଲିଛି, ଆଜି ଆମର ଯେଉଁ ସ୍ଲୁଇସ୍ ବଲ୍ଟା ରିପେୟାର ଥିଲା ସେଟା ଆଜି ଫିଟିଂ ହେଲେ ଆଜି ଇମିଡିଏଟ୍ ରିପେୟାର ହେଇଯିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଦିବାସୀଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରଚାର କେବଳ ପ୍ରଚାରରେ ସୀମିତ, ନା ପହଞ୍ଚୁଛି ଯୋଜନା ନା ମିଳୁଛି ସହଯୋଗ, କେବଳ ଆଶା ଓ ଆଶଙ୍କାରେ ଆଦିବାସୀ। ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।